ମହାମାରୀ କରୋନା ବିଷୟରେ କହିବା ବିସ୍ତାର କରୁଥିବା ବେଳେ ଯେତେବେଳେ କି କହିବା ମହାମାରୀ କରୋନାର ଏକ ପ୍ରକାର ପ୍ରଭାବ ରହିଛି, ସେତେବେଳେ କି ବ୍ୟାପକ ଦୁର୍ନୀତି ଦେଖିବାକୁ ମିଳିଛି। ବର୍ଷଣା ବ୍ଲକ୍ ରହିଛି, ଯେଉଁ ଯାଜପୁର ଜିଲ୍ଲାର ବର୍ଷଣା ବ୍ଲକ୍ର ନେଳିଆ ଗ୍ରାମ ପଞ୍ଚାୟତରେ ଯେଉଁ ପୋଖରୀ ଖୋଳା ଚାଲିଛି, ଯେଉଁ ପୋଖରୀ ଖନନ ହେଉଛି, ଯାହାକୁ ନେଇକି ସୂଚନା ଫଳକ ମଧ୍ୟ ନାହିଁ, ପ୍ରଶାସନ ତରଫରୁ କୌଣସି ବିଧି ବ୍ୟବସ୍ଥା ନାହିଁ, ଯେଉଁ କାଇଦା କଟକଣା ରହିବା କଥା, ଏହାକୁ ନେଇ ସ୍ଥାନୀୟ ଲୋକ ରହିଛନ୍ତି ଓ ସ୍ଥାନୀୟ ଲୋକ କିଛି ଜନସାଧାରଣ ଅଭିଯୋଗ ଉଠାଇଛନ୍ତି ଓ ଶାନ୍ତିପୂର୍ଣ୍ଣ ଧାରଣା ଏକ ପ୍ରକାର କାର୍ଯ୍ୟ ଯେଉଁଠି ହେଉଛି ସେଠି ଧାରଣାରେ ରହିଛନ୍ତି। ସିଧାସଳଖ ତାଙ୍କର ପ୍ରତିକ୍ରିୟା ମୁଁ ନେବାକୁ ଚେଷ୍ଟା କରିବି। କ'ଣ କହିବେ ଆଜି, କ'ଣ ପ୍ରକାର କି ପ୍ରକାର ଧାରଣାରେ ଆଜି ବସିଛନ୍ତି ଓ ଦାବି ମୁଖ୍ୟତଃ କ'ଣ ରହିଛି ଆପଣଙ୍କର? ଆଜ୍ଞା, ଆପଣ ମାନେ ଦେଖନ୍ତୁ, ନିଜେ ଦେଖୁଥିବେ ଏଠି ମେସିନ୍ ଆଉ ଟ୍ରାକ୍ଟର ସାହାଯ୍ୟରେ ପୋଖରୀ ଖୋଳା କାମ ଚାଲିଛି, ମାଟି ଏଠୁ ଖୋଳା ହେଉଛି। ଗତ 6-7 ଦିନ ହେବ ଏ କାମ ଚାଲିଛି। ପଚାରିଲା ଠାରୁ କହୁଛନ୍ତି ସରକାରୀ କାମ, କିନ୍ତୁ ସରକାରୀ କାମ ଥିବା ସତ୍ତ୍ୱେ ଏଠାରେ କୌଣସି ସୂଚନା ଫଳକ ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଲଗାଯାଇ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା, ମେସିନ୍ ସାହାଯ୍ୟରେ ମାଟି ଖୋଳାଯାଉଛି, ମାଟି ଖୋଳାଯାଇ ଏକ ପ୍ରାଇଭେଟ୍ ପ୍ଲଟ୍ରେ ଜଣଙ୍କର ପଡ଼ୁଛି, ତାଙ୍କୁ ବିକ୍ରି ହେଉଛି ମାଟି। ଏଇ 2ଟି ଅଭିଯୋଗ ନେଇ ଆଜି ଆମେ ଗ୍ରାମବାସୀ ଏଠାରେ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଛୁ। ମୁଖ୍ୟତଃ କ'ଣ କହିବେ ଆଜି, ଏଇ ଯେଉଁ କାମ ହେଉଛି ଏଥିରେ କେଉଁ ମାନେ ସମ୍ପୃକ୍ତି ରହୁଛନ୍ତି ଓ ଏହାକୁ ନେଇକି ଆପଣ କେଉଁ ଜାଗାରେ ଅଭିଯୋଗ କଲେଣି? ମୁଁ ଆଜ୍ଞା କଲେକ୍ଟରଙ୍କୁ ଜଣାଇଛୁ, ବିଡ଼ିଓଙ୍କୁ ଜଣାଇଛୁ, ଏମାନେ ପ୍ରଶାସନିକ ସମ୍ପୂର୍ଣ୍ଣ ଚୋର, ସମ୍ପୂର୍ଣ୍ଣ ଚୋର, ଆମର ବିଧାୟକ ବି ସମ୍ପୂର୍ଣ୍ଣ ଚୋର। ଏ ସରକାରୀ କାମ କିଛି ଫଳକ ନାହିଁ କି କିଛି ଏପର୍ଯ୍ୟନ୍ତ କିଛି ନାହିଁ, ଲୋକ ସୂଚନା ବି ପାଉନାହାନ୍ତି ଏ କି କାମ ହେଉଛି କ'ଣ ହେଉଛି, ମନମୁଖୀ ଚଲାଇଛନ୍ତି, କୌଣସି କାହାକୁ ପଚାରିବାର ନାହିଁ କି କୌଣସି ବୁଝିବାର ନାହିଁ, ଆଉ ମାଟି ବି ନେଇକିରି ପର୍ସନାଲ୍ ପ୍ଲଟ୍ ଉପରେ ପକାଇଛନ୍ତି, ତାକୁ ବିକୁଛନ୍ତି, ଏଇଭଳି ସରକାରୀ ପଇସା ଦୁର୍ନୀତି ହେଉଛି ଆଉ। କ'ଣ କହିବେ, କ'ଣ ରହିଛି ଅଭିଯୋଗ, କ'ଣ ରହିଛି ମୁଖ୍ୟତଃ ମାଟି ଦେଖନ୍ତୁ କାମ ବିଷୟରେ ପ୍ରଥମତଃ ଆମେ କିଛି ଜାଣିନଥିଲୁ। ଯେତେବେଳେ ମାଟି ଖୋଳା ହେଲା ଆମେ ଗ୍ରାମବାସୀ ପଚାରିବାରୁ, ଯେଉଁ ବ୍ୟକ୍ତିମାନେ ଗାଁର ଏ କାମ କରୁଛନ୍ତି ତାଙ୍କୁ ପଚାରିବାରୁ ସେମାନେ କହିଲେ ସରକାରୀ କାମ। ଆମର ମୁଖ୍ୟ ଅଭିଯୋଗ ରହିଲା ଯଦି ସରକାରୀ କାମ ହେଉଛି ତା'ର ସର୍ବସାଧାରଣ ଅବଗତି ନିମନ୍ତେ ସୂଚନା ଫଳକ କାହିଁକି ଲଗାଯାଇନି। ଦ୍ୱିତୀୟ କଥା ହେଉଛି ଏଠି ମାଟି ଖୋଳାଯାଇକି ଜନୈକ ବ୍ୟକ୍ତି ବିଦ୍ୟାଧରପୁର ଗ୍ରାମର ଜନୈକ ବ୍ୟକ୍ତିକୁ ବିକ୍ରି ହେଉଛି, ତା ତଥ୍ୟ ସମ୍ପୂର୍ଣ୍ଣ ମୋ ପାଖରେ ଅଛି, ଆପଣମାନେ ମୋ ସାଙ୍ଗରେ ଚାଲିଲେ ମୁଁ ଦେଖାଇ ପାରିବି କେଉଁଠି ବିକ୍ରି ହେଉଛି। ଜିଲ୍ଲା ପ୍ରଶାସନକୁ ଦେଖନ୍ତୁ, କରୋନା କଟକଣା ପାଇଁ ଆମେ ବ୍ୟକ୍ତିଗତ ଭାବେ କୌଣସି ଅଫିସ୍କୁ ଯାଇକି ଅଭିଯୋଗ କରିପାରୁନୁ, କିନ୍ତୁ VLWଙ୍କୁ ଅବଗତ କରାଇଛୁ। ଯାଜପୁର ଜିଲ୍ଲାପାଳ ମାନନୀୟ ଜିଲ୍ଲାପାଳଙ୍କୁ ଟ୍ୱିଟ୍ ମାଧ୍ୟମରେ ଜଣାଇଛି, ମେଲ୍ ମାଧ୍ୟମରେ ମଧ୍ୟ ଯାଜପୁର ଜିଲ୍ଲାପାଳ ବଡ଼ଚଣା ବିଡ଼ିଓ ଏବଂ ଦର୍ପଣ ତହସିଲଦାରଙ୍କୁ ଆମେ ଅବଗତ କରାଇଛୁ, କିନ୍ତୁ ତଥାପି କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ, ତେଣୁ ସେଥିପାଇଁ ଆମେ ଶାନ୍ତିପୂର୍ଣ୍ଣ ଧାରଣାରେ ପ୍ରତିବାଦରେ ବସିଛୁ। ବିଗତ ଦିନରେ ଯେତେବେଳେ ପ୍ରଶାସନ କିଛି ଆ ଉପରେ କାର୍ଯ୍ୟାନୁଷ୍ଠାନ ନ ନିଏ କି ନିଏ, ତା ଉପରେ କ'ଣ କହିବ ଆପଣ? ଆମର ଆଶା ଯେ ଆଜି ପରେ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, କିନ୍ତୁ ଯଦି ନ ନିଏ ପରବର୍ତ୍ତୀ ପର୍ଯ୍ୟାୟରେ ଏ ପ୍ରତିବାଦ ଆହୁରି ତୀବ୍ରତର ହେବ, ଦରକାର ପଡ଼ିଲେ ଆମେ ବଡ଼ଚଣା ବିଡ଼ିଓଙ୍କ ବ୍ଲକ ଘେରାଉ କରିବୁ, କିନ୍ତୁ ତଥାପି ଆମର ଆଶା ଆଜିର ପ୍ରତିବାଦ ପରେ ପ୍ରଶାସନ ଆମ କଥା ଶୁଣିବ। କିନ୍ତୁ ଯେତିକି ଦିନ କାମ ହେଲାଣି ଆଉ ଆମେ ଯେତିକି ଥର ଅଭିଯୋଗ କଲୁଣୁ, ପ୍ରକୃତରେ ଯଦି ପ୍ରଶାସନ ନ୍ୟାୟରେ ଥାଆନ୍ତା ଆଉ ଏ ସରକାର ନ୍ୟାୟରେ ଥାଆନ୍ତା, ତାହେଲେ ଏତେ ଦିନ ପର୍ଯ୍ୟନ୍ତ ଏ ବେଆଇନ ମାଟି ଚାଲାଣ ଆଉ ବେଆଇନ କାର୍ଯ୍ୟ ହୋଇପାରିନଥାନ୍ତା। ଏଥିରେ ମୁଁ ସ୍ପଷ୍ଟ ଭାବେ କହିବାକୁ ଯିବି, ଏମାନେ ଖଟ ଖାଇ ଖଟୁଲି ଖାଇବାକୁ ବସିଛନ୍ତି, ଏଥିରେ ପ୍ରଶାସନ, VLW, ସରପଞ୍ଚ, BDOଙ୍କର ପ୍ରତ୍ୟକ୍ଷ ସମ୍ପୃକ୍ତି ଅଛି। ଏ ଯେଉଁ ଚୋରି, ଏ ଯେଉଁ ଲୋକମାନେ ଏଠିକାର କରୁଛନ୍ତି, ଏ ଯେଉଁ ସମ୍ପୃକ୍ତ ଠିକାଦାରମାନେ ଏଇ କାମ ନେଇଛନ୍ତି, ସେମାନଙ୍କର ଏ ଚୋରିରେ ସେମାନଙ୍କ ସହିତ ଏଇ ଲୋକମାନଙ୍କର ପ୍ରତ୍ୟକ୍ଷ ସମ୍ପୃକ୍ତି ରହିଛି। ସିଧାସଳଖ ପ୍ରତିକ୍ରିୟା ନେଉଥିଲେ ନେଳିଆ ଗ୍ରାମ ପଞ୍ଚାୟତର ଏ ଦୃଶ୍ୟ ରହିଥିଲା, ଯେତେବେଳେ କି ପୋଖରୀ ଖନନ ଚାଲିଛି ଓ ଉନ୍ନତିମୂଳକ କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ଦେଖିବାକୁ ମିଳିଛି। ଯେତିକି ଯେତେବେଳେ କି ସରକାର ରଖୁଛନ୍ତି କୋଭିଡ୍ ସମୟରେ ଲୋକମାନଙ୍କୁ NRGS ମାଧ୍ୟମରେ କାମ ଦେବା କଥା, ସେ ସମୟରେ ମେସିନ୍ ଲଗାଇ ଟ୍ରାକ୍ଟର ଲଗାଇ ବ୍ୟାପକ ଦୁର୍ନୀତି ଓ ମାଟି ବିକ୍ରିର ଅଭିଯୋଗ ଉଠିଛି। ଯେତେବେଳେ ଉନ୍ନତିମୂଳକ କାର୍ଯ୍ୟରେ ସ୍ଥାନୀୟ ବିଧାୟକ ଓ ଶାସକ ଦଳର ନେତା, ସ୍ଥାନୀୟ ପ୍ରଶାସନ ଏବଂ ଠିକାଦାର ମନମାନି ବିରୋଧରେ ନେଳିଆ ଗ୍ରାମ ପଞ୍ଚାୟତବାସୀଙ୍କର ଆଜି ଶାନ୍ତିପୂର୍ଣ୍ଣ ଯେଉଁ ଆନ୍ଦୋଳନ ରହିଛି, ଏହାକୁ ପ୍ରଶାସନ ନ ଶୁଣିଲେ ଏହାପରେ ସ୍ଥାନୀୟ BDOଙ୍କ କାର୍ଯ୍ୟାଳୟରେ ବିରୋଧ କରିବେ ଓ ଏହାକୁ ଅଭିଯୋଗ ମଧ୍ୟ ଜଣାଇବେ ବୋଲି ଦାବି ରଖିଛନ୍ତି। ଏହାକୁ ନେଇ ଜିଲ୍ଲା ପ୍ରଶାସନର କେବେ ନିଦ ଭାଙ୍ଗୁଛି ତାହା ଦେଖିବା ପାଇଁ ବାକି। ଯାଜପୁର ବଡ଼ଚଣାରୁ ପବିତ୍ର ସାମଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।